ଭାଇ, ଲଭ୍ ଲାଇଫ୍ରେ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଆପଣ ଭିତରେ ଯେତେ ବି ଝଗଡ଼ା ହେଇଯାଉ ନା କାହିଁକି, ଆପଣ କେବେ ଫୋନ୍ କାଟି ସୁଇଚ୍ ଅଫ୍ କରିଦେବେନି। ସବୁଠୁ ବହୁତ ବ୍ୟାଡ୍ ଇମ୍ପାକ୍ଟ ପକାଏ ଏଇଟା ରିଲେସନସିପ୍ରେ, କି କଥା ହେବା ବନ୍ଦ କରିଦେବେନି କି ବ୍ଲକ୍ କରିଦେବେନି କି ଏମିତି ରହିଯିବେନି କି ମୁଁ କାହିଁ କରିବି, ସିଏ ତ ମେସେଜ୍ କରିବ, ସିଏ ଆଗ କରିବ, ମୁଁ କାହିଁ ଆଗ କରିବି। ଏଇ ଯେଉଁ ଜିଦିଟା ନା, ଏଇ ଜିଦି ପାଇଁ ବହୁତ ରିଲେସନ୍ ଏମିତି ରହିଯାଏ। ସେ ଆଉ କଥା ହେଇପାରନ୍ତିନି, ବ୍ରେକଅପ୍ ହେଇଯାଏ ସେଇଠି। ତ ଆପଣ ସେଇଠି ଧ୍ୟାନ ରଖିବେ। ଆପଣ ଭଲ ପାଉଛନ୍ତି ନା, ତମର ନିଜ ଲୋକଟା ନା ସେ। ଯଦି ଝଗଡ଼ା ହେଇଯାଇଛି, ତ ନିଜ ଫାଷ୍ଟ ମେସେଜ୍ କରିଦେଲେ କ'ଣ ଭାସି ଯାଉଛି? କି ଜାଣୁଛି ସେ ବିଷୟରେ? ତମେ 2 ଜଣ ତ ଜାଣିବ ନା। କ'ଣ ଅସୁବିଧା ହେଇଯିବ? ମୁଣ୍ଡ ତଳକୁ ହେଇଯିବ? ନିଜ ଚାଲିଯିବ? କାହା ପାଖରେ ଚାଲିଯିବ? ତମ ଲୋକ ପାଖରେ ତ ଚାଲିଯିବ ନା। ଚାଲିଯାଉ, ଭଲ ପାଉଛ ନା ଭାଇ। ତ ଭାଇ, ଟିକେ ଧ୍ୟାନ ରଖିବ। ଝଗଡ଼ା ଟାଇମ୍ରେ ନା, ଯେଉଁ ଜିନିଷକୁ ନେଇ ଆପଣ ବେଶୀ ଟାଇମ୍ ଝଗଡ଼ା ହେଉଛି, ଯେଉଁ ଟପିକ୍ ଡିସ୍କସନ୍ ହେଲେ ବେଶୀ ଝଗଡ଼ା ହେଉଛି, ସେଇ ଟପିକ୍ଟି ଡିସ୍କସନ୍ କରିବା କମ୍ କରିବ। ଆଉ ଝଗଡ଼ା ଟାଇମ୍ରେ ସବୁବେଳେ ଜଣକୁ ଶାନ୍ତ ରହିବା ଦରକାର। ଯଦି 2 ଜଣ କଥା ସବୁବେଳେ ଚାଲିବ ନା, ସେମିତି ଆର୍ଗୁମେଣ୍ଟ ବଢ଼ି ଚାଲିବ, କେବେ କମ୍ ହେବନି। ତ ଜଣକୁ ସବୁବେଳେ ଶାନ୍ତ ରହିବା ଦରକାର, ପୁଅ ହଉ କି ଝିଅ ହଉ, ସେଟା ଆପଣମାନେ ଡିସାଇଡ଼୍ କରିବେ, ମୁଁ ଜାଣିନି। କିନ୍ତୁ ଝଗଡ଼ା ହେଲା ପରେ କେବେ କଣ୍ଟାକ୍ଟ ବନ୍ଦ କରିବେନି। କଥା ହେବେ, ମେସେଜ ଚାଲିବ, କଲ୍ ଚାଲିବ, କେବେ ବନ୍ଦ କରିବେନି, ଫୋନ୍ କାଟି ସୁଇଚ୍ ଅଫ୍ କରିଦେବେନି ରାଗିକି। ରାଗ ପାଇଁ ନା ବହୁତ ରିଲେସନସିପ୍ ଭାଙ୍ଗିଯାଏ। ଏଇଟା ଟିକେ ଧ୍ୟାନ ରଖିବେ। ତ ଆପଣଙ୍କୁ କ'ଣ ଲାଗୁଛି, ମୁଁ ଠିକ୍ କହୁଛି ନା ଭୁଲ କହୁଛି?